ଶିକ୍ଷା ଦାନକୁ ନେଇ ଅଭିନବ ପ୍ରୟାସ, ପାଠ ପଢ଼ିଲେ ମା, ବିନା ଅନଲାଇନରେ ଛାତ୍ରଛାତ୍ରୀ ପଢ଼ିପାରିବେ ପାଠ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବଲେନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ସାମାଜିକ ଦୂରତା ସହ ବସିଛନ୍ତି ଅନେକ ମହିଳା। ଏ କୌଣସି ସାମାଜିକ କାର୍ଯ୍ୟକ୍ରମ ନୁହେଁ, ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଘରୁ ବାହାରିଛନ୍ତି। ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ିବା ପୂର୍ବରୁ ମା'ମାନଙ୍କୁ ଦିଆଯାଉଛି ଶିକ୍ଷା, ଯାହାଦ୍ୱାରା ସେମାନେ ନିଜେ ଆହରଣ କରିଥିବା ପାଠ ନିଜ ପିଲାମାନଙ୍କୁ ପଢ଼ାଇ ପାରିବେ। ଏହାକୁ ନେଇ ବିଦ୍ୟାଳୟ ତରଫରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ବିଦ୍ୟାଳୟରେ ପ୍ରବେଶ ପୂର୍ବରୁ ସବୁ ମହିଳା ସାବୁନରେ ହାତ ଧୋଇବା ସହ ମାସ୍କ ପିନ୍ଧିଥିଲେ। ସମସ୍ତଙ୍କ ଆଗରେ ରହିଛି ବହି। ଛାତ୍ରଛାତ୍ରୀମାନଙ୍କୁ ପଢ଼ାଯାଉଥିବା ଉଜ୍ଜ୍ୱଳ ଉତ୍ଥାନ ପାଠ୍ୟପୁସ୍ତକକୁ ମା'ମାନଙ୍କୁ ପଢ଼ାଯାଉଛି, ଫଳରେ ଛାତ୍ରଛାତ୍ରୀମାନଙ୍କୁ ସହଜରେ ବୁଝାଇ ପାରିବେ। ଆମର ଆଜ୍ଞାମାନେ ଏବଂ ଉଜ୍ଜ୍ୱଳ ଉତ୍ଥାନ ବହିକେ ନେଇକରି ବେଲେ ସେ ଇ ଟ୍ରେନିଂଟା ହେଲା ପରେ ମୋର ଆଉ ଉଜ୍ଜ୍ୱଳ ଉତ୍ଥାନ ବହିରେ କିଛି ସମସ୍ୟା ନାଇଁ ରହିବାର। ଯେନ୍ଟା ନାଇଁ ଜାଣିଲେ ମୋର ମା ମୋତେ ବତେଇ ଦେଉଛନ୍, ଆଉ ଯେନ୍ଟା ମୋର ମା ନାଇଁ ଜାଣିବାର ସେଟା ତାଣ୍ଡିକି ଫୋନ୍ କରିକରି ସେଟାକେ ମୋତେ ବତେଇ ଦେଉଛନ୍, ବୋଲେ ଏହାନି ମୋର କିଛି ସମସ୍ୟା ହିଁ ନାଇଁ ରହିବାର। COVID-19ରେ ଛୁଆମାନଙ୍କର ବହୁତ ଖରାପ ହେଇଗଲାନ ଆଜ୍ଞା। ଆଜ୍ଞାମାନେ ସବୁବେଳେ କେନ୍ତା କର୍ମୁ ବୋଲି କହେସୁଁ, ଆମେ ଛୁଆମାନଙ୍କୁ ପଢ଼େଇ କେନ୍ତିରି ପାର୍ମୁ ଆମେ ମା'ମାନେ, ଆମେ ସବୁ କଥା ହେଲୁ ଆର୍ ଆଜ୍ଞାକେ ଡାକ୍ଲୁ ତାଣ୍ଡି ସାର୍କେ। ତାଣ୍ଡି ସାର୍ ଆସ୍ଲେ ଆଉ ଆଜ୍ଞାମାନଙ୍କୁ ବି ଡାକ୍ଲେ, ଦିଦିକୁ ଡାକ୍ଲେ, ଆଉ ସେନ ମିଟିଂ ରଖ୍ଲୁ। 7 ଦିନ ଗୋଟେ ମିଟିଂ କର୍ସୁଁ, ସେ ମିଟିଂରେ ଆଜ୍ଞାମାନେ ଆମକୁ ଟ୍ରେନିଂ କର୍ସନ୍, ଟ୍ରେନିଂରେ ଯାହା ଶିଖାସନ୍ ଆମେ ସେଟା ଛୁଆମାନଙ୍କୁ ଶିକ୍ଷା ଦେସୁଁ, ଆଉ ଯେନ୍ଟା ଆମେ ନାଇଁ ଜାଣିଲୁ ସେଟା ଆମେ ଫେର୍ ଫୋନ୍ କର୍ସୁଁ। ଆଉ ତାନେ ପଚାରାସୁଁ ଯେ ତାଣ୍ଡି ସାର୍ ଆମେ ଏଇ ନମ୍ବର ନାଇଁ ଜାଣିବାର, ଛୁଆମାନେ କେମିତି କରିବେ ସେଟା ଆଜ୍ଞା ମେସେଜ୍ରେ ଦେସନ୍। କରୋନା କଟକଣା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ପାଠ ପଢ଼ୁଥିଲେ, ଯାହାକି ଗ୍ରାମାଞ୍ଚଳରେ ଏ ସୁବିଧା ମିଳିପାରିଲା ନାହିଁ। କାହା ପାଖରେ ମୋବାଇଲ ନଥିଲା ତ କେଉଁଠି ନେଟ୍ ନଥିଲା, ଏସବୁକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏକ ନିଆରା ଶିକ୍ଷାଦାନ ଯୋଜନା କରି ଗ୍ରାମ୍ୟ କମିଟିକୁ ପ୍ରସ୍ତାବ ଦେଇଥିଲେ। ଛାତ୍ରଛାତ୍ରୀଙ୍କଠୁ ଅଭିଭାବକମାନେ ଅଧିକ ସଚେତନ ଥିବାରୁ ମା'ମାନଙ୍କୁ ନେଇ ଏହି ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ବିଗତ 10 ମାସ ଧରି ହେଲାନ ଇ କରୋନା ମହାମାରୀ ଲାଗି ଆମର୍ ଛୁଆମାନଙ୍କର ଶିକ୍ଷାଦାନର କେମିତି ବଞ୍ଚିତ ନାଇଁ ହେବେ ସେଥିର୍ଲାଗି ଆମେ ଗୋଟେ ଯୋଜନା ଚଲେଇଛୁଁ। ସବୁ ଛୁଆମାନଙ୍କର ମା'ମାନଙ୍କୁ ନେଇକରି ପ୍ରତି ସପ୍ତାହରେ ଗୋଟେ ଗୋଟେ ମିଟିଂ ରଖାହେଉଛି। ଛୁଆମାନେ ତ ବେଶୀ ଟାଇମ୍ ମା'ମାନଙ୍କର ପାଖରେ ରହେସନ୍, ସେଥିର୍ଲାଗି ମା'ମାନଙ୍କୁ ଶିକ୍ଷା ଦିଆହେଉଛି କେମିତିକରି ଛୁଆମାନେ ପାଠ ପଢ଼ିବେ। ସେଥିର୍ଲାଗି ପ୍ରଧାନ ଶିକ୍ଷକ ସାଙ୍ଗେ ଆମେ ଏଇଟା ଗୋଟେ ଯୋଜନା କରିଛୁ, ଆର୍ ଏଠାନେ ସବୁ ସେ ଟ୍ରେନିଂଟା ଦିଆହେସି, ଆର୍ ଘରେ ଘରେ ଯାଇକିରି ଫେର୍ ଆଜ୍ଞାମାନେ ନିଜେ ଯାଇକିରି ସେମାନେ ତଦାରଖ ବି କରୁଛନ୍। ଆଜି ଆମେ ଏକ କାର୍ଯ୍ୟକ୍ରମ କରିଛୁ ଯେଉଁଥିରେ କି ମା'ମାନେ ସାମିଲ ହୋଇଛନ୍ତି। କୋଭିଡ୍ ପିରିୟଡ଼ ଏକ ଏପରି ପିରିୟଡ଼ ଯେଉଁଥିରେ ଆମେ ନା ପିଲାମାନଙ୍କର ପାଖକୁ ପହଞ୍ଚି ପାରୁଛୁ, ନା ଅନ୍ୟ ପ୍ରକାର ସାହାଯ୍ୟ କରିପାରୁଛୁ। ହ୍ୱାଟ୍ସଆପ୍ ଜରିଆରେ ଯାହା ଆମେ ସାହାଯ୍ୟ କରୁଛୁ ପିଲାମାନଙ୍କୁ ତାହା ଯଥେଷ୍ଟ ନୁହେଁ। ବ୍ୟକ୍ତିଗତ ଭାବରେ ମଧ୍ୟ ପିଲାମାନଙ୍କର ପାଖକୁ ଯାଇକି ସେମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟଫର୍ଦ ଦେଉଛୁ, ତାହା ମଧ୍ୟ ଯଥେଷ୍ଟ ନୁହେଁ। ତେଣୁ ମନେ ମନେ ଚିନ୍ତା କଲୁ ଯେ ଯଦି ଆମେ ମା'ମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବୁ ଏବଂ ସେମାନଙ୍କୁ ଯଦି ପୁସ୍ତକ ସହିତ ପରିଚିତ କରିପାରିବୁ, ତାହେଲେ ପିଲାମାନଙ୍କର ସମସ୍ୟା ଯାହା ବି ଆସିବ ସେ ସମସ୍ୟାର ସମାଧାନ ହୋଇପାରିବ। ତ ଏଥିପାଇଁ ଆମେ ଡୁଙ୍ଗୁରିପାଲି ବ୍ଲକର ଆମର ବିଓ ସାର୍ଙ୍କର ଅନୁମତି ମଧ୍ୟ ଆମେ ନେଇଥିଲୁ। ତାଙ୍କର ଦ୍ୱାରା ଅଭିପ୍ରେରିତ ହୋଇକି CRCC ମହୋଦୟଙ୍କର ଦ୍ୱାରା ମଧ୍ୟ ଅଭିପ୍ରେରିତ ହୋଇକରି ଏହି କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେଇଛୁ। ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନର ଏଭଳି ଅଭିନବ ପ୍ରୟାସକୁ ବେଶ୍ ପ୍ରଶଂସା କରାଯାଉଛି, ଯାହା ଅନ୍ୟ ଅଞ୍ଚଳ ପାଇଁ ପ୍ରେରଣାଦାୟୀ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।